ଏଠି କ'ଣ କରୁଛ? ପୁଣି ଥରେ କିଛି ଲୋକଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ବୁଝେଇବା ପାଇଁ ଆସିଛି। ଲାଗୁଛି ସେମାନେ ତାଙ୍କ ଇଗୋରେ ଏତେ ହଜି ଯାଇଛନ୍ତି ଯେ ସବୁକିଛି ଭୁଲି ଯାଉଛନ୍ତି। ତମେ ବ୍ୟସ୍ତ ହେବାର ନାହିଁ ତାରା, ଚାଲ ଏଠୁ। ଏଠି କାହା ସହିତ କିଛି କଥା ବା ଦରକାର ନାହିଁ। ତରୁଣ, ଯଦି ମୁଁ ତ ଟଙ୍କା ନ ନିଏ କ'ଣ କରିବୁ ତୁ? ତତେ ତ ଆକୁ ରଖିବାକୁ ପଡ଼ିବ, କାହିଁକି ନା ମୁଁ ଚାହୁଁନି ତୋର ଗୋଟେ ବି ଟଙ୍କା ମୋ ପାଇଁ କି ତାରାଙ୍କ ପାଇଁ ଖର୍ଚ୍ଚ ହଉ। ଖବରଦାର, ଆଜିଠୁ ଆଉ ଏବେଠୁ ତୁ ମୋତେ ତୋ ମୁହଁ ଦେଖେଇବୁନି। ଆଗରୁ ତୁ କହୁଥିଲୁ ଆଉ ମୁଁ ଶୁଣୁଥିଲି, ହେଲେ ଏବେଠୁ ମୁଁ କହିବି ଆଉ ତୁ ଶୁଣିବୁ। ଆରେ ତୁ ଯେତେବେଳେ ମୁହଁ ଖୋଲୁଛୁ ନା ତରୁଣ, ମୋତେ ବିଷ ଭଳି ଲାଗୁଛି, ବିଷ। ଆରେ ତୁ ଏମିତି କହିବାର ମାନେ କ'ଣ? ଆରେ ଟଙ୍କା ଦେଖାଉଛୁ ମୋତେ ଟଙ୍କା, କାହିଁକି ନା ତାରିଣୀ ତାରାଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ଡକ୍ଟର ଡାକିକି ଦେଖେଇଛନ୍ତି, ତାହେଲେ ତରୁଣ ଖାଲି ଏ ଟଙ୍କା କାହିଁକି? ଜୀବନରେ ଏମିତି ବହୁତ କିଛି ଅଛି, ବହୁତ ସମୟ ଅଛି ଯୋଉଟା ମୁଁ ତୋ ପାଇଁ ଖର୍ଚ୍ଚ କରିଛି ଆଉ ତୋ ପାଇଁ ଦେଇଛି। ଆରେ ଯେତେବେଳେ ତୋ ଦେହ ଖରାପ ଥିଲା, ତୁ ତୁ ଜ୍ୱରରେ ଥିଲୁ, ସେତେବେଳେ ତୋ ପାଇଁ ମୁଁ ରାତି ସାରା ଅନିଦ୍ରା ଥିଲି ତରୁଣ। ତୋ ପାଖରେ ତାର ବି ପାଉଣା ଅଛି ନା? ଏସବୁର ପାଉଣା ସୁଝିବାକୁ ଚାହୁଁଛୁ ତୁ? ଆରେ ତୁ ଏସବୁର ପାଉଣା ସୁଝିବାକୁ ଚାହୁଁଛୁ? ଠିକ ଅଛି, ତାହେଲେ ଦେ ନା, ଦେ। ଆରେ ଦେ ଏସବୁର ପାଉଣା। ଦେଖ, ଏମିତି ଇମୋସନାଲ କଥା ବନ୍ଦ। ଏସବୁ ଇମୋସନାଲ ନୁହଁ ତରୁଣ, ଏସବୁ ଗୋଟେ ଗୋଟେ ସତ କଥା, ଯାହା ମୁଁ ତୋ ପାଇଁ କରିଛି, କେବଳ ତୋ ପାଇଁ। ତୁ ଏସବୁ କରିପାରିବୁ, ଆଉ ଯଦି ନ କରିପାରିବୁ ତାହେଲେ ରଖ, ରଖେ ଟଙ୍କା, ୟାକୁ ତୁ ମୋ ଖାତାରେ ପକେଇବୁନି ତରୁଣ, କାହିଁକି ନା ମୁଁ ଆଉ ତାରିଣୀ ଯାହା କରିଛୁ ସେଇଟା ବଡ଼ ହିସାବରେ ସାନ ପାଇଁ ଦାୟିତ୍ୱ ଥିଲା। ତାରା ହେଉଛନ୍ତି ମୋ ୱାଇଫ୍, ମାନେ ତାରିଣୀଙ୍କର ସାନ ଭଉଣୀ, ତେଣୁ ସିଏ ବି ମୋର ଗୋଟେ ସାନ ଭଉଣୀ ଭଳି। ଆଉ ହଁ, ତୁ ଆଉ ଗୋଟେ କଥା ଭୁଲି ଯାଉଛୁ ବୋଧେ, ତୋ ଆଗରୁ ମୋର ତାରାଙ୍କ ସହିତ ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କ ଅଛି, ତେଣୁ ମୁଁ କ'ଣ କରିବି ଆଉ କ'ଣ ନ କରିବି ତୁ ମୋତେ କହିପାରିବୁନି। ତ ତାରା।